କରିକି ଖାଇବୁ ଏ କଥା ସରକାରଙ୍କୁ ଲେଖିଦିଅ। ଯଦି ମଦ ବନ୍ଦ କରିବ ଆମେ ପରିବାର ଚଳେଇ ପାରୁନୁ, ତେଣୁ ଗାଁ ଗାଁରେ ବ୍ୟବସାୟ ଖୋଲିବୁ ଏ କଥା ମଧ୍ୟ ସରକାରଙ୍କୁ ଲେଖିଦିଅ। ଏବଂ ତାପରେ ପରବର୍ତ୍ତୀ ଷ୍ଟେଜରେ କ'ଣ ହବ ସେ କଥା ସାଧାରଣଙ୍କ ବିଚାର କଲା ପରେ ଯାଇକି ଆମେ କ'ଣ କରିବୁ। କିନ୍ତୁ ଏ ଦୁଇଟା ଜିନିଷ ଆମେ ହିନ୍ଦୁ ମୁସଲମାନ କିଛି ବୁଝିବୁ ନାହିଁ। ଏ ସ୍ୱର୍ଣ୍ଣ ଉତ୍ପାଦ ବନ୍ଦ ହେବା ପର୍ଯ୍ୟନ୍ତ ସ୍ୱର୍ଣ୍ଣ ହତ୍ୟା କରିକି ଆମେ ଖାଇବୁ। ଏବଂ ଗାଁରେ ଆମ ପଇସା ପତ୍ର ତ ସବୁ ମଦ ହେଇଗଲା, ଆମେ ଚଳିବୁ କେମିତି? ତେଣୁ ବେଶ୍ୟାଖାନା ଆମେ ଖୋଲିବୁ। ତମର ଯାହା ଭ୍ୟାଟ୍ ଟିକସ ନେବା କଥା ଆମେ କହିବା ଆମେ ଦେବୁ। ଚୋରାରେ ଯଦି କିଛି ନେବା କଥା କହିବ ତାହା ବି ଆମେ ଦେବୁ। କିନ୍ତୁ ତମର ଉତ୍ପାଦ ଆମେ ସହିପାରୁନୁ। ଏ ସରକାରୀ ଉତ୍ପାଦ, ପ୍ରକୃତିର ଉତ୍ପାଦ, ରଜିଷ୍ଟ୍ରେସନ ଉତ୍ପାଦ, ସ୍ୱର୍ଣ୍ଣବାଦର ଉତ୍ପାଦ, ये जो प्रकार व्यवस्था चलती आज उपचार ये घर बात है चाषर जो अकांत क्षति खाइबा बंद तार से चिंता पड़ी तुमको कहला तुम शुण आज